পিলা মানে আকাশ কৈছ গল্পৰ কেতে গুড়িয়ে এম চিকু প্ৰশ্ন প্ৰথম প্ৰশ্ন এইখেই দিয়া দ্বিতীয় প্ৰশ্ন ঠাৰ আনচৰ দেখা যাব নাই সমস্তে লাইভ চাৰ্ট বকসৰে আনচৰ দিব প্ৰথম প্ৰশ্ন এই আকাশ কৈছ গল্পটি গাল্পিকৰ কেও গল্প সংকলন ৰ সংগৃহীত বঢ়িয়া প্ৰশ্নটি তৰ এই কণ না ধূম্রাভ্র দিগন্ত ও অন্যান্য কাহণী এই ঠুঁ আসি এই আকাশ কৈছ গল্পটি নাই কি নেক্সট প্রশ্ন ধূম্রাভ্র দিগন্ত ও অন্যান্য কাহাণী গল্প সংকলনর অষ্টম গল্প রূপে পরিচিত কেউ গল্পটিরে আকাশ কইঁছ গল্পটি অন্তর্ভুক্ত কেউ গল্পটি রত্তর হচ্ছে কণ না প্রাপ্ত বয়স্কর ପଞ୍ଚତନ୍ତ୍ରାପ୍ତ ବୟସ୍କର ପଞ୍ଚତନ୍ତ୍ରରୁ ଆସିଅଛି ଆକାଶ କଇଁଚ ଗଳ୍ପଟି ନେକ୍ସଟ ପ୍ରଶ୍ନ ସରୋବରର ସ୍ୱଚ୍ଛତା ଏବଂ ଉପତ୍ୟକାର ସବୁଜତା କାହାକୁ ସନ୍ତୁଷ୍ଟ କରିପାରୁନଥିଲା ମାନେ କିଏ ଜମା ସନ୍ତୁଷ୍ଟ ସବୁବେଳେ ଅସନ୍ତୁଷ୍ଟ ରହୁଥିଲା ଉତ୍ତର ହେଉଛି କ'ଣ ନା କମ୍ବୁଗ୍ରୀବ ସବୁବେଳେ ଅସନ୍ତୁଷ୍ଟ ରହୁଥିଲା ତାକୁ ସନ୍ତୁଷ୍ଟ କରିପାରୁନଥିଲା ସବୁ ଜିମା ନେକ୍ସଟ ପ୍ରଶ୍ନ କମ୍ବୁଗ୍ରୀବର କାହାର ନାମ ଥିଲା ଏ କଚ୍ଛପ ବି ହଂସ ଶ୍ରୀମତ୍ସ୍ୟ ବଗ କାହାର ନା କଚ୍ଛପର ନାମ ଥିଲା କମ୍ବୁଗ୍ରୀବ ସରୋବରର ସ୍ୱଚ୍ଛତା ଏବଂ ଉପତ୍ୟକାର ସବୁଜତା କମ୍ବୁଗ୍ରୀବକୁ କାହିଁକି ସନ୍ତୁଷ୍ଟ କରିପାରୁନଥିଲା କାହିଁକି ନା ସେ ବହୁତ ଉଚ୍ଚ ଅଭିଳାଷୀ ଥିଲା নাই কি উচ্চ নেক্সট প্ৰশ্ন কম্বুগ্ৰীব নিজে কণ নহবা হেতু নিজ ভাগ্য কু ধিকাৰ কৰি থাকে বিহংগ পশু ঠেকুৱা মাছ সি সবু ভাবুৰা যে বিহংগ হৈছিল চাৰিআডে বুনি পাৰি থাকে সেইপাই নিজ ভাগ্য কু ধিকাৰ কৰকি মই গোটেই পক্ষীটি হলি নাই কি দগন্ত প্ৰতী ଦୃଷ୍ଟି ପ୍ରସାରିତ କରି ସର୍ବଦା ଦୀର୍ଘ ନିଶ୍ଵାସ ଛାଡୁଥିଲା କିଏ ବିକଟ ସଙ୍କିବ ଠେକୁଆ କିଏ ଛାଡୁଥିବାରେ ନାଇଁ କି ଉତ୍ତର ହଉଛି କଣ ନା କିଏ ଛାଡୁଥିଲା ତ ଏଇଠି ପିଲାମାନେ ଆମେ ଗୋଟେ କାମ କରିବା କଣ ନା ଏଟାକୁ ଫିଟ କରିଦେବା ୟେସ୍ ତ କଣ ନା ଉତ୍ତର ହଉଛି ଏଇଠି ପିଲାମାନେ ଏଇଠି ପ୍ରଶ୍ନ ପ୍ରଶ୍ନଟା ଥିଲା ୟେସ୍ ହଁ ତ କିଏ ଦିଗନ୍ତ ପ୍ରତି ଦୃଷ୍ଟି ପ୍ରସାରିତ କରି ସର୍ବଦା ଦୀର୍ଘ ଶ୍ୱାସ ଛାଡ଼ୁଥିଲା ଆମେ କଣ କଲେ ନା କମ୍ବୁଗ୍ରୀବ ହଉଛି ଉତ୍ତର ନେକ୍ସଟ ପ୍ରଶ୍ନ ଦୂର ଦୂରାନ୍ତର ଅଜାଣକୁ ଅଜଣାକୁ ଜାଣିବାର ପିପାସା କାହାର ବଢିଥାଏ କାହାର ବଢିଥାଏ କମ୍ବୁଗ୍ରୀବ ସଙ୍କଟ ବିକଟ ନା ସ୍ୱପ୍ନ ଦେଖୁଥିବା ବିହଙ୍ଗ ନାଇଁ କି କମ୍ବୁଗ୍ରୀବର ବଢିଥାଏ নেক্সট প্ৰশ্ন কি মৃদু সমীৰণৰে বিচৰণ কৰি লতা পত্ৰ দেহৰ শিশিৰ বিন্দুটি চাতি দিয়ে তেবাৰে ঘাস ফুট টি চোবাই পকায়ংস ক্ছপ ঠেকুৱ পক্ষী কিুগ্ৰীব কি ক্প টি হ'ল কম্বুগ্ৰীব নেক্সট প্ৰশ্ন কি আখিবুজি বিমুগ্ধ কল্পনা লোকৰে ভৰি কি ভি অজব দৃশ্য দেখি থাকে কয়ল দেখি আনচৰ ବିକଟ ସଂକଟ କମ୍ବୁଗ୍ରୀବ ଠେକୁଆ ତ ସ୍ୱପ୍ନ ଦେଖୁଥିବ କିଏ ସେଇ କମ୍ବୁଗ୍ରୀବ ନେକ୍ସଟ ପ୍ରଶ୍ନ କଛପ ଆଖି ବୁଝି ବିମୁଗ୍ଧ କଳ୍ପନା ଲୋକରେ କେଉଁ ଗଛଲତାକୁ ଦେଖୁଥାଏ ଫୁଲପୂର୍ଣ୍ଣ ଫଳପୂର୍ଣ୍ଣ ସବୁଜ ଗୀତ ବୁଲି ପାରୁଥିବା କଣ ନା ଗୀତ ବୁଲି ପାରୁଥିବା ସେଇ ଯୋଉ ଗଛଲତାକୁ ଦେଖୁଥାଏ କଛପ ଆଖି ବୁଜି ବିମୁଗ୍ଧ କଳ୍ପନା ଲୋକରେ ମେଘମାଳା ଭିତରୁ କ'ଣ ଦେଖୁଥାଏ ବିଜୁଳିର ଚମକ ମେଘମାଳାର ସଂଘର୍ଷ ସାତ ରଙ୍ଗୀ ନଦୀ ନା ଇନ୍ଦ୍ରଧନୁ କ'ଣ ନା ସାତ ରଙ୍ଗୀ ନଦୀ ଦେଖୁଥାଏ କେଉଁମାନଙ୍କ ମଧ୍ୟରେ ତର୍କସଭା ହେବାର କମ୍ବୁଗ୍ରୀବ ଦେଖିପାରୁଥିଲା ପଣ୍ଡିତ ସାଧାରଣ ମଣିଷ ନର ବାନର ବର୍ଗ ନା ପୁରୁଷ ନାରୀ ନା ନର ବାନର ବର୍ଗ ଭିତରେ ତର୍କସଭା ହେବାର କମ୍ବଗ ଦେଖିପାରୁଥିଲା ନର ବାନର ବର୍ଗ ମଧ୍ୟରେ କାହାର ଉପଯୋଗିତା ସମ୍ପର୍କରେ ତର୍କସଭା ହେଉଥିବାର କଛପ ଦେଖିଥାଏ ଲାଙ୍ଗୁଳର ହସ୍ତପାତର ଜ୍ଞାନର ଡେଇଁବାର କଣ ହବ ଉତ୍ତର ହଉଛି ଲାଙ୍ଗୁଳ ଉପରେ ତର୍କସଭା ପ୍ରତିବର୍ଷ କେଉଁ ଋତୁ ସମାଗତ ହେଲେ ଦୁଇ ଗୋଟିଏ ହଂସ କଛପ ରହୁଥିବା ସରୋବରରେ ଉପନୀତ ହେଉଥିଲେ ଗ୍ରୀଷ୍ମ ଋତୁ ବର୍ଷା ଋତୁ ଶୀତ ଋତୁ ବସନ୍ତ ଋତୁ ଉତ୍ତର ହଉଛି ବର୍ଷା ଋତୁ ଉପନୀତ ହେଲେ ହଂସ ଦୁଇଟିର ନାମ କଣ ଥିଲା କଣ ଥିଲା ନା ଉତ୍ତର ହଉଛି କଣ ଉତ୍ତର କମ୍ବୁଗ୍ରୀବ ସମ୍ବୁଗ୍ରୀବ ସଙ୍କଟ ବିଭ୍ରାନ୍ତ ସଙ୍କଟ ବିକଟ କମ୍ବୁଗ୍ରୀବ ସଂଘ ବିଗ୍ରହ କଣ ହବ ସଙ୍କଟ ବିକଟ ଏଇ ଦୁଇଟି ନାମ ଥିଲା ହଂସ ଦୁଇଙ୍କର ହଂସ ଦୁଇଟି ପର୍ବତ ଶ୍ରେଣୀ ସେପାରିସ୍ଥ ଏକ ବୃହତ୍ତର ସରୋବରକୁ ଯିବା ମାର୍ଗରେ କେତେ ଦିନ କଛପ ରହୁଥିବା ସରୋବରରେ ବିଶ୍ରାମ ନେଉଥିଲେ ଦୁଇ ପାଞ୍ଚ ଚାରି ସପ୍ତାହେ କେତେ ଦିନ ନା ସପ୍ତାହେ ବିଶ୍ରାମ ନେଉଥିଲେ ନେକ୍ସଟ ପ୍ରଶ୍ନ ଗଭୀର ଆଗ୍ରହ ସହକାରେ କମ୍ବୁଗ୍ରୀବ କାହାର ଆଗମନକୁ ଅପେକ୍ଷା କରିଥାଏ ହଂସ ଦ୍ୱୟର ନିଜ ବନ୍ଧୁ କଛପର না ঠেকুৱৰ না গীত গাওঁ পক্ষীৰ কণ হংস্বয়ৰ নাই কি হংসয়ৰ আগমনক অপেক্ষা কৰি থাকে হংসুগল কাহাৰ অনুসন্ধিচ্ছা সম্পৰ্কে অভিহিত ঠেকু বিহংগ ক্ছপ মাছ উত্তৰ হ'ল ক্ছপ বা কম্বুগ্ৰীবৰ কণ শুনাই হংস যুগল ক্ছপৰ মনোৰঞ্জন কৰা দূৰ দূৰান্তৰ সংগীত ଦୂରଦୂରାନ୍ତର କାହାଣୀ ଦୂରଦୂରାନ୍ତର କାନ୍ଦଣା ଗୀତ ଦୂର ଦୂରାନ୍ତର ଜୀବନଶୈଳୀ କଣ ଶୁଣେଇକିରି ଉତ୍ତର ହଉଛି ଦୂର ଦୂରାନ୍ତର କାହାଣୀ ଶୁଣେଇକିରି ତାଙ୍କର ମନବୁଗ୍ଧ କରାଉଥିଲେ ନେକ୍ସଟ ପ୍ରଶ୍ନ କଚ୍ଛପର ମନୋରଞ୍ଜନ ପାଇଁ ହଂସ ଯୁଗଳ ଦୈନିକ କେତେ ଘଣ୍ଟା ସମୟ ଦେବାକୁ କାର୍ପଣ୍ୟ କରୁନଥିଲେ ତିନି ଘଣ୍ଟା ଚାରି ଘଣ୍ଟା ଛଅ ଘଣ୍ଟା ଘଣ୍ଟାଏ ଦୁଇ ଘଣ୍ଟା କଣ ହବ ଉତ୍ତର ହଉଛି ଘଣ୍ଟାଏ ଦୁଇ ଘଣ୍ଟା ସେମାନେ ସମୟ ଦେବା ପାଇଁ କୃପଣ ହେଉନଥିଲେ କେଉଁମାନେ ହଂସ ଯୁଗଳ ମାନେ କମ୍ବୁଗ୍ରୀବର ହଂସ ଦ୍ୱୟ ମଧ୍ୟରେ ବନ୍ଧୁତା ଦୃଢ଼ୀଭୂତ ହେବା ପରେ କେଉଁଠାକୁ ଯିବା ପାଇଁ କଛପ ଇଚ୍ଛା ପ୍ରକଟ କରିଥିଲା ଅଗ୍ନି ଅଗ୍ନି ବନସ୍ଥ ଅଗ୍ନା ଅଗ୍ନି ବନସ୍ଥ କଳ୍ପଲୋକ ପର୍ବତ ଶ୍ରେଣୀ ସେପାରିସ୍ତ ପର୍ବତ ଶ୍ରେଣୀ ସେପାରିସ୍ତ କୁଳୁକୁଳୁ ଝରଣା କେଉଁଠିକି ଯିବା ପାଇଁ ନା ଉତ୍ତର ହେଉଛି ପର୍ବସ୍ତ ଶ୍ରେଣୀ ସେପାରିସ୍ତକୁ ଯିବା ପାଇଁ ସେ ଚାହୁଁଥିଲା କାଠିର ମଧ୍ୟଭାଗକୁ କିଏ କାମୁଡ଼ି ଧରିଥିଲା ସଙ୍କଟ ବିକଟ ଠେକୁଆ କମ୍ବୁଗ୍ରୀବ କିଏ ନା କମ୍ବୁଗ୍ରୀବ କାମୁଡ଼ି ଧରିଥିଲା ନାଇଁ କି କଇଁଛ ସଙ୍କଟ ବିକଟ ଲାଠି ନାହିଁ କାଠି ମାଧ୍ୟମରେ କମ୍ବୁଗ୍ରୀବକୁ ଉଡ଼ାଇ ନେଇ ଅର୍ଦ୍ଧ କ୍ରୋଶ ଅତିକ୍ରମ କଲାପରେ କେଉଁଠି ଅବତରଣ କରିଥିଲେ ସରୋବରରେ ସରୋବର କୂଳରେ ଅନୁଚ୍ଚ ପାହାଡ଼ରେ ପର୍ବତ ଶ୍ରେଣୀରେ କେଉଁଠି ନା ଅନୁଚ୍ଚ ପାହାଡ଼ରେ ନାଇଁକି ଅନୁଚ ପା ପାହାଡ଼ ଉଚ୍ଚ ଏତେ ନୁହେଁ ଅନୁଚ୍ଚ ପାହାଡ଼ରେ ସେ କ'ଣ କରିଥିଲେ ନା ଅବତରଣ କରିଥିଲେ ଠିକ ଅଛି ପିଲାମାନେ ଏଇଠି ଆମେ ଅଠେଇଶଟି ପ୍ରଶ୍ନ ଆଲୋଚନା କଲୁ ଭଲ ଲାଗିଥିବ ସମସ୍ତଙ୍କୁ ସେୟାର କରିବ ରହିଲି ବନ୍ଦୀ ଉତ୍କଳ ଜାନନୀ